ରାକ୍ଷୀ ପୁନେଇରେ ଭାଇର ଭଉଣୀକି ଅଭିନନ୍ଦନ। ବୋଲବମ୍ ଯାଇ ଦୁର୍ଘଟଣାରେ ବାପା ଚିକିତ୍ସିତ ହେଉଥିବା ବେଳେ ଝିଅମାନଙ୍କ ପାଇଁ ଉପହାର ଆଣିଲେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଭାଇମାନେ। ରକ୍ଷାବନ୍ଧନରେ ସମସ୍ତେ ମସଗୁଲ ଥିଲାବେଳେ ଅନ୍ୟ ମୁହଁରେ ହସ ଫୁଟାଇ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରକ୍ଷାବନ୍ଧନ ପାଳିଛନ୍ତି। ଅନୁଷ୍ଠାନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଝିମାଣୀ ଗ୍ରାମର ସଡ଼କ ଦୁର୍ଘଟଣା ପୀଡ଼ିତ ରଘୁନାଥ ସ୍ୱାଇଁଙ୍କୁ ସହାୟତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ କି, ରଘୁନାଥ ବୋଲବମ୍ ଯାଉଥିବା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଏବେ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସ୍ତ୍ରୀ ଏବଂ ଦୁଇ ନାବାଳକ ପିଲାଙ୍କୁ ନେଇ ତାଙ୍କର ପରିବାର। ପକ୍କା ଘର ଖଣ୍ଡିଏ ନାହିଁ। ଏବେ ବି ନଡ଼ା ଛପର ଘରେ ଜୀବନ ଯାପନ କରୁଛନ୍ତି ଏହି ପରିବାର। ସେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ଏବେ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ। ପରିବାର ପାଖରେ ଅର୍ଥର ଘୋର ଅଭାବ। ରଘୁନାଥଙ୍କ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ପ୍ରକାଶ ମହାନ୍ତି, ନନ୍ଦନନ୍ଦନ ଜୟସିଂ, ସର୍ବେଶ୍ୱର ମଲ୍ଲିକ, ପ୍ରବୀର ସ୍ୱାଇଁ, ବିବେକାନନ୍ଦ ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସନ୍ତୋଷ କୋଟେଇ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ କୁଜଙ୍ଗ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ସରୋଜ କୁମାର ବେହେରା ପ୍ରମୁଖ ରଘୁନାଥଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ଏକ ମାସର ରାସନ ସାମଗ୍ରୀ ସହିତ ରକ୍ଷାବନ୍ଧନ ଉପଲକ୍ଷେ ଦୁଇ ପିଲାଙ୍କୁ ନୂତନ ବସ୍ତ୍ର, ଝିଅକୁ ଷ୍ଟେସନାରୀ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ରଘୁନାଥଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହିପରି ଏକ ବିପଦ ସମୟରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରଘୁନାଥଙ୍କ ପରିବାର ସହ ଛିଡ଼ା ହୋଇଥିବାରୁ ତାଙ୍କ ଝିଅ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ବୋଲି ଗ୍ରହଣ କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରଘୁନାଥଙ୍କ ପରିବାର ଏବଂ ଝିମାଣୀ ଗ୍ରାମବାସୀ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଥିଲା।